Hi friends, welcome back to my channel। ତ ସକାଳୁ ସକାଳୁ ଆଜି ମୁଁ କ'ଣ ବନେଇବା ପାଇଁ ବସେଇଛି? ମୋ ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ବନଉଛି ପୋହା। ମୁଁ ଖାଇଛି କିନ୍ତୁ ବନେଇ ନାହିଁ। ତ ମୁଁ ସେଥିପାଇଁ ଆଗେ ଟିକେ ତେଲ ପକାଇଦେଲି, ସେଥିରେ ଜିରା ପକାଇଦେଲି, କିଛି ବାଦାମ ପକାଇଦେଲି ଆଉ ପିଆଜ, କ୍ୟାପ୍ସିକମ୍, ଗ୍ରୀନ୍ ମଟର, ଗାଜର, ଟମାଟୋ ପକାଇକି ତାକୁ ଟିକେ ଭାଜିବା ପାଇଁ ଛାଡ଼ିଦେଲି। ଆଉ ଏଠି କିଛି ଚୁଡ଼ା ନେଇଛି, ତାକୁ ଟିକେ ଭଲ ଭାବେ ଧୋଇଦେବା। ତ ଚୁଡ଼ାକୁ ଧୋଇ ସାରିଲା ପରେ ମାନେ ଜଲ୍ଦି ଦେଇଦେବେ, ନହେଲେ ମୋ ଭଳିଆ ଯଦି ଲେଟ୍ କରିବେ, ଚୁଡ଼ାଟା ପୁରା ଘାଣ୍ଟିକି ଖିଚଡ଼ି ହେଇଯିବ। ତ ମୁଁ ଜାଣିନଥିଲି, ହେଲେ ମୁଁ ଫାର୍ଷ୍ଟ ଟାଇମ୍ ବନଉଛି ତ କହୁଥିଲି ନା, ତ ମୁଁ ଆଗରୁ କେବେ ପୋହା ବନେଇ ହିଁ ନାହିଁ। ତ ଏଇଠି ମୋର ପରିବା ହେଇଗଲା ପରେ ମୁଁ ସେ ଚୁଡ଼ାକୁ ଦେଇଦେଲି। ଚୁଡ଼ା ଟିକେ ଘାଣ୍ଟିଗଲା। ଆପଣ ଏ ବିଷୟରେ ମାନେ ଏ ପ୍ରତି ଟିକେ ଧ୍ୟାନ ଦେବେ। ଆଉ ଟମାଟୋ ନଦେଲେ ଚଳିବ, ଟମାଟୋ ଦେଲାକୁ ବି ଟିକେ ଘାଣ୍ଟି ହେଇଗଲା। ମୁଁ ଭୃସୁଙ୍ଗା ପତ୍ର ଫାଷ୍ଟ ଦେବା କଥା ଥିଲା, କିନ୍ତୁ ଭୃସୁଙ୍ଗା ପତ୍ର ପରେ ମିଳିଲା ଯେମିତି ଲାଷ୍ଟରେ ପକାଇଦେଲି ବାସ୍ନା ହେବା ପାଇଁ। ତ ଦେଖନ୍ତୁ, ଟିକେ ଘାଣ୍ଟିଗଲା, ତ ମ୍ୟାନେଜ୍ କରିଦେବା, ଖାଇଦେବା ଆଉ ଯାହା ତ ହେଲେ ପାଟି ପେଟକୁ ଯିବ। କିନ୍ତୁ ଆପଣମାନେ ଏ ପ୍ରତି ଧ୍ୟାନ ଦେବେ, ମୋ ଭଳିଆ ମୂର୍ଖାମି କରିବେନି। ତ ମୋର ସରିଲା। Welcome back to my channel। ତ ଆଜି ହେଉଛି ବକୁଳ ଅମାବାସ୍ୟା, ତ ସେଇଥିପାଇଁ ଆମ ଘରେ ହେବ ପିଠା। ଏବେ କିନ୍ତୁ ହେବନି, ଠାକୁରଙ୍କ ପାଖରେ ତ ଭୋଗ ଲାଗିବା ନାହିଁ, କାହିଁକିନା ଆମ ଗାଁରେ ଲକ୍ଷ୍ମୀ ବସିକି ଥାନ୍ତି ମାସ ମାନେ ବର୍ଷ ସାରା, ସେଥିପାଇଁ ଭୋଗ ଲାଗେ। ଆମେ ତ ଲକ୍ଷ୍ମୀ ଅଲରେଡ଼ି ଉଠି ସାରିଲୁଣି, ତଥାପି ଘରେ ଟିକେ ପିଠା କରିବା। ଆଉ ମୁଁ ଗାଧେଇ ପାଧିକି ଆସିଲିନି। ସକାଳୁ ତ ଜାଣିଛନ୍ତି ପୋହା ହେଇଥିଲା, ସବୁ ଖାଇଛନ୍ତି। ମୁଁ ବି ଖାଇଛି କିନ୍ତୁ ଭିଡ଼ିଓ ବନେଇ ନାହିଁ। ତ ଚାଲନ୍ତୁ, ଭିଡ଼ିଓ ଆରମ୍ଭ କରିବା ଆଉ ରୋଷେଇବାସ କରିଦେବା। ହଉ, ତାପରେ ଦେଖନ୍ତୁ ଆଗକୁ ଆଗକୁ କ'ଣ ହେଉଛି। ଆଉ ଅମାବାସ୍ୟାରେ ଆମ ଘରେ ଆଜି କ'ଣ ରୋଷେଇ ହେଉଛି? ଭେଜ୍ ହେବ ନା, ତ ଏଠି ଶିମ ଭଜା ହେବ, ଶାଗ ହେବ, ଡାଲି ବସିଛି, ଭାତ ବସିଛି ଆଉ ବାଇଗଣ, ଛୁଇଁ, ଆଳୁ, କଦଳୀ ତରକାରୀ ହେବ, ଆଳୁ ଭର୍ତ୍ତା ହେବ, ପାମ୍ପଡ଼, ଏତିକି। ଆଉ ଏତିକି ହେବ। ତ ଚାଲନ୍ତୁ, ଜଲ୍ଦି ଜଲ୍ଦି କରିନେବା। ଆଉ ରୋଷେଇ କରିସାରିଲା ପରେ ଶ୍ୱଶୁରଙ୍କୁ ଖାଇବା ପାଇଁ ବି ଦେଇଦେଲେ। ତ ଶାଗ ଟିକେ ସେପଟେ ହେଇନଥିଲା, ମୁଁ ଶାଗ ବନଉଥିଲି। ଶାଗ ଆମେ ତିନି ଜଣ ଖାଇବା। ସାର୍ ଆଜି ନାହାନ୍ତି, ତ ସାର୍ ଖାଆନ୍ତିନି। ସାର୍ ରହିଲେ ବି ସେ ଖାଆନ୍ତିନି। ତ ସାର୍ ତ ଏଠି ଆମେ ଖାଇବା ପାଇଁ ବସିଗଲେ। ଏଇସବୁ ଆଇଟମ୍ ହେଇଛି। ଖାଲି ପାମ୍ପଡ଼। ମୋତେ ପାମ୍ପଡ଼ ବହୁତ ଭଲ ଲାଗେ। ତ ବସିଯିବା ଖାଇବା ପାଇଁ। ପିଆ ସରିଲା ପରେ ମାମା ମୋର ଆଜି ଶୋଇନି। ମାମା ଆଜି ଶୋଇନାହିଁ ଆଉ ମୋ ସାଥିରେ ଆସିଛି ମୋତେ ଟିକେ ହେଲ୍ପ କରିବା ପାଇଁ, ଲୁଗା ଉଠାଇବା ପାଇଁ ସାହାଯ୍ୟ କରୁଛି। ତା ଲୁଗା ସବୁ ସେ ନିଜେ ନେଉଛି, ମୋ ଲୁଗା ମୁଁ ଉଠାଉଛି। ଝିଅ ହେଲେ ଏମିତି ସିଏ ସାହାଯ୍ୟ, ଝିଅ କ'ଣ ଛୁଆ ମାନେ ମାଆକୁ ସବୁବେଳେ ସାହାଯ୍ୟ କରନ୍ତି। ତ ଚାଲନ୍ତୁ, ମାମାକୁ ଆଗେ ଶୋଇ ନେବା। ଖିଆ ପିଆ ସରିଲା, ଲୁଗା ଫୁଗା ସବୁ ଉଠେଇ ନେଇଗଲି। ସେ ଏବେ ଶୋଇବ, ମାମାକୁ ଶୋଇମି, ତାପରେ ଯିବି ମୁଁ ପିଠଉ ବାଟିବି, ଆଉ ପିଠା ହବ। ତାପରେ ସେ ଯାହା ଯାହା ସବୁ କାମ ହବ ଇଏ ଶୋଇଲା ପରେ। ଏମିତି ନାଟ ଲାଗୁଛି ତୁମେ, ଶୋଇବାର ନାହିଁ ତା। ମୁଁ ଶୋଇ ସାରି ତାପରେ କଥା ହବା। ଲୁଗା ଦେଖିଛନ୍ତି ତ ମା, ତାକୁ ବି ରଖିବାର ଅଛି। ମୁଁ ତାକୁ ଶୋଇ ସାରି ଦେନେ ମୁଁ ଆଉ ଯାହା ସବୁ କାମ କରିବି। ମାମାକୁ ଶୋଇକି ମୁଁ ପଳେଇ ଆସିଲି ଚାଉଳ ବାଟିବା ପାଇଁ। ଚାଉଳ 2-3 ଘଣ୍ଟା ହେଲା ବସେଇ ମାନେ ବତୁରେଇକି ରଖିଦେଇଥିଲା, ତାକୁ ବାଟି ନେଲି। ଏବେ ତାକୁ ଟିକେ ଜନ୍ତେଇ ଦେବି। ତ ମୁଁ ମାନେ ଚାଉଳ ଗୁଣ୍ଡକୁ ଟିକେ ପାଣିଆ କରି ବାଟିଛି, ସେଥିପାଇଁ ଅଳ୍ପ ପାଣି ଦେଲି। ତ ଆପଣ ଯଦି ଗୁଣ୍ଡ ଚୁନା ନେବେ ତ ଅଧିକା ପାଣି ନେବେ। ତ ଏଇଠି ମୁଁ 4 କପ୍ କି 3 କପ୍ ମାନେ ମାପରେ କି ପିଠଉ ବାଟିଥିଲି, ଚାଉଳ ବାଟିଥିଲି। ତ ଏଠି ପାଣିରେ ଦେଖନ୍ତୁ କେତେ ପାଣିଆ କରିକି ଦେଲି। ଏମିତି ହିଁ ପାଣିଆ କରିବେ, ନହେଲେ ଚାଉଳଟା ନା ଟିକେ ସିଝିବା ପାଇଁ ଟାଇମ୍ ଲାଗିଥାଏ। ତ ଏଠି ଜନ୍ତି ଚାଲିବେ, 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 ଚାଲିବେ। ମୁଁ ଯେମିତି ଜନ୍ତି ଚାଲିଛି, ମୋ ହାତ ପୁରା ପେନ୍ ହେଇକି ମୋତେ ଲାଗୁଥିଲା ଯେମିତି ଛିଡ଼ି ପଡ଼ିବ ମୋ ହାତ। ଏତେ ତ ଘାଣ୍ଟୁଥିବେ, ମାନେ ସୁଜି ଜଲ୍ଦି ହେଇଯାଏ। ମୋ ଇଏ ଚାଉଳ ଚୁନା ତ ଘାଣ୍ଟି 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 ମୋ ହାତ ବଥା ହେଲା। ମୋ ଶାଶୁ ମାକୁ ଡାକୁଥାଏ, ଚାଲି ଆସ, ମୋ ହାତ ଗଲା ଆଜି। ତ ମୁଁ ଚଲେଇଥାଏ। ତା ମଝିରେ ମଝିରେ ଟିକେ ମୋତେ ଲାଗିଲା ଟିକେ କଞ୍ଚା ଅଛି, ତ ସେଥିପାଇଁ ମୁଁ ଉଷୁମ ପାଣି ଦେଲି। ଥଣ୍ଡା ପାଣି ଜମାରୁ ଦେବେନି। ଯଦି ବି ମାନେ ଟିକେ କମ୍ ସିଝିବା ମାନେ ଲାଗିବ, ତ ଉଷୁମ ପାଣି ଦେବେ। ଥଣ୍ଡା ପାଣି ମନେ ରଖନ୍ତୁ ଜମାରୁ ଦେବେନି, ନହେଲେ ମାନେ ଚୁନାଟା କୁହନ୍ତି ହଡ଼କଚି ଯିବ, କ'ଣ ଏମିତି କୁହନ୍ତି। ତ ମୁଁ ଜାଣିନି, ମୁଁ ଏଇଟା ଶିଖିଥିଲି ମୋ ଜେଜେମା ପାଖରୁ। ସେ ମୋତେ କହିଥିଲେ, ଜନ୍ତୁଣୀ ଯେତେବେଳେ କରିବୁ, ହାତରେ ଯେତେବେଳେ ପର୍ଯ୍ୟନ୍ତ ଲାଗୁଥିବ ସେତେ ପର୍ଯ୍ୟନ୍ତ ହେଇନି, ଆଉ ଯେତେ ପର୍ଯ୍ୟନ୍ତ ହାତରେ ଲାଗିବନି ମାନେ ସେ ପିଠଉ, ତାହେଲେ ଯାଇବନି ହେଇଛି। ତ ମୁଁ ଚାଲିଥାଏ ମୋ ସେଇ ସେଇ ଟିକ୍ ମାନେ ସେଇ କଥାଟା ମାନିକି ଚାଲିଥାଏ। ତ ମୋର ଜନ୍ତୁଣୀ ଚାଲିଛି, ମାଡ଼ ତାକୁ ବି ହେଉଛି ଖୁସଣିଟା। ତ ଚାଲନ୍ତୁ, ଏବେ ହେଇଗଲାନି। ଦେଖନ୍ତୁ, ମୁଁ ହାତକୁ ଲଗେଇଲି, ହେଇଗଲାନି। ଆପଣମାନଙ୍କୁ ଦେଖାଉଛି ହାତରେ ଲଗେଇକି। ଆଉ ଏଠି ସବୁ ପିଠଉ ବାଟି ନେଲି, କେତେ ଲାଗିଛି ଦେଖନ୍ତୁ। ତ ଏବେ ଦେଖେଇବି, ଚାଲନ୍ତୁ, କେମିତି ମୋ ହାତରେ ଲାଗୁନାହିଁ। ଦେଖନ୍ତୁ, ଜମାରୁ ମୋ ହାତରେ ଲାଗୁନାହିଁ। ଏମିତି ପିଠଉ ଯେତେବେଳେ ହେଇଯିବ, ହାତରେ ଜମାରୁ ଲାଗିବନି। ଯେତେବେଳେ ଅଟା ଗୋଳେଇ ସାରିଥିବେ, ହାତରେ ଲାଗେନି ନା, ସେମିତି ହେଇଯାଏ। ତ ଏଇଟା ମୋର ହେଇଗଲା। ମୁଁ ଏଠି ପଶିଗଲି ପୁର ବନେଇବା ପାଇଁ। ଆପଣ ଭାବେ ଗେଣ୍ଡୁଳି ପିଠାରେ କ'ଣ ପୁର କରିବେ? ଗେଣ୍ଡୁଳି ପିଠାରେ ପୁର ଦରକାର ନାହିଁ, କିନ୍ତୁ ମୁଁ ଗେଣ୍ଡୁଳି ପିଠା ପାଇଁ ଯେ ପିଠଉଟା ଜନ୍ତେଇକି ରଖିଛି, ସେଇଟା ଟିକେ ଅଧିକା ହେଇଯିବ ଲାଗିଲା। ତ ମୁଁ ଭାବିଲି, କାହିଁକି ନା ନଷ୍ଟ କରିବା, ସେଥିରେ କିଛି ମଣ୍ଡା ପିଠା ବନେଇଦେବା। ତ ଏଠି ମୁଁ ଅମୁଲ ୟୁଜ୍ କରୁଛି। ଆପଣ ଚାହିଁଲେ କ୍ଷୀର ଦେଇପାରିବେ। ମୋତେ କ୍ଷୀର ଭଲ ଲାଗେନି, ସାର୍ଙ୍କୁ କ୍ଷୀର ଭଲ ଲାଗେନି, ତ ଆମେ ଅମୁଲରେ ବନାଉଛେ। ମୁଁ ଏଠି 6 ପ୍ୟାକେଟ୍ ଅମୁଲ ନେଇଛି, 10 ଟଙ୍କିଆ ପ୍ୟାକେଟ୍। ତ 10 ଟଙ୍କିଆ ପ୍ୟାକେଟ୍ ନେଇଛି 6 ପ୍ୟାକେଟ୍। ତ ସବୁକୁ ଏମିତି ଗରମ ପାଣିରେ ଗୋଳେଇକି ରଖିଦେଲି। ଏପଟେ ମୋର ଚାଲିଥାଏ ନଡ଼ିଆ ପୁର। ତ ଏଇଟା ମୁଁ ଗୋଳେଇକି ରଖିନେଲା ପରେ ଏ ପିଠା ହେବ। ଏଇଟା ଟିକେ ରେଷ୍ଟ ନେଉ, ମୁଁ ପୁରଟା ବନେଇ ସାରେ। ତ ଚାଲନ୍ତୁ, ମୁଁ ଗଣିକି ଦେଖାଉଛି। ଦେଖନ୍ତୁ କେତେଟା ହେଇଛି। ତ 6ଟା ହେଇଛି। ଏଠି ମୋ ପୁର ବି ହେଇ ଆସିଲାଣି। ଏବେ ମୁଁ ପୁରକୁ ସବୁ ବାହାର କରିନେବି। ଆଉ ପୁରକୁ ତ ଆଉ କେମିତି ବନା ହୁଏ ଆଗରୁ ଦେଖିଛନ୍ତି ଭିଡ଼ିଓରେ, ଆଉ କ'ଣ ଆଉ ଦେଖେଇଲିନି ସେଥିପାଇଁ। ଆଉ ତ ସେମ୍ ସେମ୍ କରେଇରେ ମୁଁ ପକାଇଦେଲି କ୍ଷୀର, 1 ଲିଟର ମାପର କ୍ଷୀର। କ୍ଷୀର ତ ନୁହେଁ, ଅମୁଲ। ଅମୁଲକୁ ପାଣି କରିକି ରଖିଥିଲି। ତ ଏଠି ମୁଁ ସବୁ ବନେଇକି ରଖିଦେଇଛି। ସେଇଥିରେ ପଡ଼ିବ ଚିନି, ଇଲାଇଚି, ନଡ଼ିଆ। ନଡ଼ିଆ ଦେଇପାରିବେ ବି, ନ ଦେଇପାରିବେ। ତ ଏଇ ଯେଉଁ ପିଠଉକୁ ମୁଁ ରଖିଥିଲି, ତାକୁ ଏବେ ଛୋଟିଆ ଛୋଟିଆ ଗୋଲ ଗୋଲ କରିଦେବା। ଯେତେ ଛୋଟିଆ କରିବେ, ସେତେ ଭଲ। ଦେଖନ୍ତୁ, ମୁଁ ଗୋଲ ଗୋଲ କରିନେଲି। ଆଉ ଯଦି ହାତରେ ଟିକେ ଲାଗୁଥିବ, ପାଣି ଟିକେ ରଖିଥିବେ ପାଖରେ। ତ ପାଖରେ ଯଦି ପାଣି ରଖିଥିବେ, ଯେତେବେଳେ ଲାଗିବ ଟିକେ ହାତରେ ଲଗେଇଦେବେ, ପୁଣି ଗୋଲ କରିବେ, ପୁଣି ଗୋଲ କରିବେ। ମୋର ସବୁ ମୋରି ରଙ୍ଗ। ଚାଲନ୍ତୁ, ଆରମ୍ଭ ହୁଅନ୍ତୁ। ତ ଗୋଲ ଗୋଲ ଅଣ୍ଡା, ଆମ ମାମା ଗୋଟେ ଗୋଲ ଗୋଲ କୁହେ, "दादी की चश्मा ଗୋଲ ଗୋଲ"। ସେ ଗୋଟେ ଶିଖିଛି ନା, ସେଥିପାଇଁ ମୁଁ ବି ଗୋଲ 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 ଚଲେଇଛି। ସେପଟେ ମୋ କ୍ଷୀର ବି ଗରମ ହେଉଛି। ବହୁତ ମଜା କରୁଛି ନା ମୁଁ। ତ ମୋତେ ଇରିଟେଟ୍ ଲାଗିଲାନି ଗୋଲ ଗୋଲ କରିକି। ଦେଖନ୍ତୁ, ତଥାପି ହେଉନି, ଚାଲିଛି। ତ ଆପଣଙ୍କୁ ଦେଖିଛି, ଫାଇନାଲି ମୋର ଗୋଲ ହେଇଗଲା। ଆଉ ବହୁତ କଲର୍ ଦେଖାଯାଉଛି, ମାନେ ଗୋଲ ହେଲା ପରେ ପିଠଉଟା କଲର୍ ପୁରା ଧଳା ଧଳା। ତ ଏବେ ପକାଇଦେବି। ମୁଁ ଟିକେ ଖେଳିବା ପାଇଁ ଗୋଟେ ଗୋଟେ ପକାଉଛି। ମୁଁ ଜାଣିନଥିଲି, ଏକାଥରକେ ପକାଇଦେଲି ବି ସେ ଛାଡ଼ି ଛାଡ଼ି ହେଇଯିବ। ମୁଁ ଭାବିଲି ବୋଧେ ଯୋଡ଼ି ଯୋଡ଼ି ହେଇଛି, ମାନେ କ୍ଷୀରରେ ପଡ଼ିଲା ପରେ ସବୁ ଗୋଟେ ଜାଗାରେ ଲଟକି ଯିବ, କିନ୍ତୁ ନାହିଁ। ତାପରେ ମୁଁ ଯେତେବେଳେ ପକାଇଦେଲି, ସବୁ ସବୁ ଛାଡ଼ିଗଲା। ମୁଁ ବୁଦ୍ଧି ନାହିଁ, ମାନେ ମୋତେ ଟିକେ ତ ବେଶୀ ଟାଇମ୍ ମାନେ କମ୍ ହେଇଛି ନା, ମୁଁ ଅଧିକା ଟାଇମ୍ କରିବା ପାଇଁ ଏମିତି କରୁଛି। ଆଉ ମୁଁ ଗୋଟେ ମୂର୍ଖୀଟେ। ତ ଯାହା ବି ହଉ, ମୂର୍ଖ ହଉ ବି, ମୁଁ ତ ପିଠା ବନେଇଛି ନା। ତ ମୁଁ ପିଠା ବନେଇ ସାରିଲା। ଆଉ ଏଠି ଟିକେ ନଡ଼ିଆ ଥିଲା, ମୁଁ ପକାଇଦେଲି। ଆଉ କିଛି ଗୁଳା ବନେଇକି ରଖିଥିଲି, ସବୁ ପକାଇଦେଲି। ଆଉ କିଛି ଟାଇମ୍ ତାକୁ ଫୁଟିବା ପାଇଁ ଛାଡ଼ିଦେବା, ଯେମିତି ଯେଉଁ ଗୁଲ ଗୁଡ଼ାକ ଉପରକୁ ଭାସି ଆସିବ। ସେ ଦେଖିବେ, ପୁରା ସିଝିଗଲା। ତ ଏଠି ମୋ ମଣ୍ଡା ପିଠା ସେଗୁଡ଼ାକ ଫୁଟିବା ଭିତରେ, କାହିଁକି ମୁଁ ଟାଇମ୍ ୱେଷ୍ଟ କରିବି? ତ ମଣ୍ଡା ପିଠା ବନେଇଦେଲି, କାହିଁକିନା ମାମା ଶୋଇଛି। ମାମା ଉଠିଲା ପରେ ମୋତେ ତ କିଛି କରିବା ପାଇଁ ଦେବନି। ତ ମାମା ଆଜି ଟିକେ ଲେଟ୍ରେ ଶୋଇଲା ବୋଲି ମୁଁ ଏଇଟା ସନ୍ଧ୍ୟା ଯାଏଁ ବି କରିପାରୁଛି। ତ ମାମା ଶୋଇଛି, ମୋତେ ଆଜି ରାତିରେ ହଇରାଣ କରିବ, ମୁଁ ସେଇଟା ସୁନିଶ୍ଚିତ ଜାଣିସାରିଛି। ତ ମଣ୍ଡା ପିଠା ଏଇଠି ମୋ ବନା ସରି ସରି ଆସିଲାନି। ତ ମୋ ଗେଣ୍ଡୁଳି ପିଠାର କି ଦେଖନ୍ତୁ, ଫୁଟ ଆସିଲାନି ଆଉ ଉପରକୁ ଭାସିଲା ସେ ଯେ। ତ ଏବେ ମୁଁ ସେ ଯେ ପିଠଉ ଟିକେ ରଖିଥିଲି, ସବୁ ପିଠଉକୁ ଜନ୍ତିବେନି, ଟିକେ ପିଠଉ ପାଣି ରଖିଥିବେ। ତ ତାକୁ ଏଥିରେ ମିଶାଇଦେବା, ଦେଲେ ମାନେ ଗ୍ରେଭିଟା ପୁରା ବହଳିଆ ହେଇଯିବ। ଗ୍ରେଭି କ'ଣ, ସେଇ ପିଠଉଟା ଟିକେ ପୁରା ବହଳିଆ ହେଇଯିବ। ତ ଏବେ ଦେଇଦେଲି। ଆଉ ଏବେ ସେଇଥିରେ ଦେଇଦେବା ଚିନି, ଇଲାଇଚି, ଆଉ ଆପଣ ଚାହିଁଲେ ତେଜପତ୍ର ବି ଦେଇପାରିବେ। ମୋତେ ତେଜପତ୍ରର ସ୍ମେଲଟା ଭଲ ଲାଗେନି, ତ ସେଥିପାଇଁ ମୁଁ ଟିକେ ତେଜପତ୍ର ଦେଇନି। ତ ଚିନି ଯାହା ଥିଲା ଡବାରୁ ଝାଡ଼ି ଝୁଡ଼ାଇକି ଦେଇଦେଲି। ପୁରା ଏତେ ଚିନି ହେଇଥିଲା, ମିଠା ବହୁତ ହେଇଥିଲା। ତ ସୁଗର ପେସେଣ୍ଟ ତ ଅଛନ୍ତି ଘର, କିନ୍ତୁ ମୁଁ ମିଠା ଅଧିକା କରିଦେଇଛି, କିନ୍ତୁ ମ୍ୟାନେଜ୍ ହେଇଗଲା, ଯାହା ହଉ। ତ ଫାର୍ଷ୍ଟ ଟାଇମ୍ ଏମିତି ହୁଏ। ମୁଁ ଆଗରୁ କେବେ ଗେଣ୍ଡୁଳି ପିଠା ବନେଇ ନାହିଁ। ମାନେ ମୁଁ ବନେଇଛି, ମୋ ଜେଜେମା ମୋ ପାଖରେ ଥାଏ। ଆଜି ମୁଁ ନିଜେ ବନେଇଛି। ତ ମୋର ପିଠା ହେଇଗଲାନି। ଏପଟେ ମଣ୍ଡା ପିଠା ଦେଖନ୍ତୁ, ବଢ଼ିଆ କଲର୍ ଆସିନାହିଁ? ଓହ, ପୁରା ଖାଇଲା ବେଳେ ବି ବହୁତ ବଢ଼ିଆ ହେଇଥିଲା। ତ ଏଇଟା ମୋର ହେଇଗଲା। ତେବେ ଚାଲନ୍ତୁ, ମୁଁ ମଣ୍ଡା ପିଠା ବସେଇଦେବି। ଏଠି ପାଣି କିଛି ବସେଇଦେଲି, ପାଣିରେ ତାକୁ ସିଝେଇବା। ତ ପାଣିକି ଗରମ ହେବା ପାଇଁ ଛାଡ଼ିଦେବା। ତାପରେ ଥିବା ଗୋଲ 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 ମଣ୍ଡାକୁ ସେ ପାଣିରେ ପକାଇଦେବା। ତେବେ ତାକୁ କିଛି ଟାଇମ୍ ପାଇଁ ଫୁଟିବା ପାଇଁ ଛାଡ଼ିଦେବା। ତ ଫୁଟିଲା ପରେ ଦେଖିବା। ତ ଆମର ମଣ୍ଡା ପିଠା ଡାବୁ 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 ହେଇ ଫୁଟୁଛି। ତ ଫୁଟୁ ଚାଲୁ। ମଣ୍ଡା ପିଠା ଭାସିଲାନି। ତ ମୋ ମଣ୍ଡା ପିଠା ହେଇଗଲାଣି। ଏବେ ଆକୁ ଆମେ ବନ୍ଦ କରିଦେବା। ଭାସି ଉଠିଲାନି ମାନେ ଜାଣିଲେ ହେଇଗଲା। ତ ମଣ୍ଡା ପିଠା ଆମର ହେଇଗଲାଣି, ଏବେ ତାକୁ ବାହାର କରିନେବା। ମାତ୍ର 10ଟା ମଣ୍ଡା ହେଇଛି, କିନ୍ତୁ ଆମ ଘରେ ସବୁ ଚାଉଳ ମଣ୍ଡା ଖାଇବା ପାଇଁ ବହୁତ ପସନ୍ଦ କରନ୍ତି। ଆଉ ଚାଉଳ ମଣ୍ଡା ଆପଣ ଯେତେ ଗରମ ଖାଇବେ, ସେତେ ସଫ୍ଟ ହେବ, ଆଉ ଯେତେ ଥଣ୍ଡା ହେଇଯିବ, ପୁରା ଟାଣ ହେଇଯିବ। ତ ମୋର ମଣ୍ଡା ହେଇଗଲା, 10ଟି ମଣ୍ଡା। ତ ଏବେ ଯିବା ଆଉ ସମସ୍ତଙ୍କୁ ଦେବା ଟେଷ୍ଟ କରିବା ପାଇଁ ମଣ୍ଡା ପିଠା। ହେଲା ପେଡ଼ା। ଆମକୁ କେର କହିଛି? ଏଟା ବି ଉଠା। ଏଇଟା ଉଠେଇ ସାରିଲିନି। ଗେଣ୍ଡୁଳି ପିଠା ଆଉ ଇଏ ଆଗେ ଏଇ ଖାଇଛି, ଏଇ ପ୍ରାଣୀଟା ଖାଇଛି। ରାଣୀ। ଦିଗୁଡିଆ ପ୍ରାଣୀ, ଜଳଚର ପ୍ରାଣୀ। ତ ଏଇଠି ମୁଁ ମାମାକୁ ପଢ଼େଇବା ପାଇଁ ବସିଲି। ପଢ଼େଇବା କ'ଣ, ଟିକେ ଟିକେ ତାକୁ ବସଉଛି ଏମିତି। ବୁକ୍ ସବୁ ଅର୍ଡ଼ର ଦେଇଥିଲି, ଆସିଥିଲା ତ। କଲର୍ ଏମିତି ବୋଲେଇବା, ଟିକେ ଟିକେ ସେ ବସୁ, ପଢ଼ୁ ନ ପଢ଼ୁ ଟିକେ ବସୁ। ତ ସେଥିପାଇଁ ମୁଁ ଦେଇକି ତାକୁ ନେଇକି ବସିଗଲି ଆଉ କ୍ୟାମେରା ଗୋଟେ ହାତରେ ଧରିଛି, ଗୋଟେ ହାତରେ ତାକୁ ବନଉଛି। ତ ଚାଲନ୍ତୁ, ମୁଁ ତାକୁ ଦେଲି ବନେଇବା ପାଇଁ। ସିଏ ମୁଁ କ'ଣ ବନେଇବି, ସେ ପୁରା ସବୁଆଡ଼େ ଘାଣ୍ଟି ପକାଉଛି। ମୁଁ ଭାବିଲି ସେ ଯାହା ବି କରୁ, ଟିକେ ବସୁ ଆଉ ପଢ଼ୁ। ବହୁତ ଭଲ ରୁହନ୍ତୁ। ଆପଣ ତାପରେ ଗୋଟେ ଏଇ ଯୋଉ ଆକ୍ଟ କଲେ, ଏଇଟା ବହୁତ ବଢିଆ ଆକ୍ଟିଂ କରିଛନ୍ତି ଆପଣ। ବଟ୍ କାହିଁକି ନା ଏଠି ୟେଲୋ କର, ୟେଲୋ କର। ଏଇ ୟେଲୋଟା ଏଇଠି କର ନା। ରେଡ୍ ଧରଛ, କେଟା ଧର? ଏଇଟା ଧରଛ। ଏଠି ନାଇଁ, ଏଠି ନାଇଁ, ଏଠି ନାଇଁ, ଏଠି ନାଇଁ, ଏଠି ନାଇଁ। ଦେଖିଲେ ତ ତାର ପାଠପଢ଼ା। ଯାହା ବି ହଉ, ଏତେ ମାନେ ମୁଁ ଭାବିଲି ଏତେ ତାକୁ ଇଏ କରିବେନି। ସେ ଯାହା ବି ଚାହୁଁଛି, ଗାରୁ ଘାଣ୍ଟୁ ଯାହା ବି ହଉ, କିନ୍ତୁ କରୁ। ମୁଁ ତାକୁ ଶିଖଉଛି, ଯାହା କରିବ କରୁ, କିନ୍ତୁ ସକାଳୁ ଅଧଘଣ୍ଟେ, ସନ୍ଧ୍ୟାରେ ଅଧଘଣ୍ଟେ ତାକୁ ମୁଁ ବସଉଛି। ଦେଲେ ତାର ଅଭ୍ୟାସ ହେବ, ପାଠ ପଢ଼ିବା ପାଇଁ ଇଣ୍ଟରେଷ୍ଟ ଆସିବ। ସେ ଯାହା କରିବ କରୁ, ମୁଁ ସେୟା ଭାବିଛି। ପିଠା ପିଠା ବନା ସରିଲା, କିନ୍ତୁ ମୁଁ ଟିକେ ଟେଷ୍ଟ, ମାମା ଖାଇଛି, ଶାଶୁ ଶ୍ୱଶୁର ଖାଇଛନ୍ତି, ମୁଁ ବି ଟିକେ ଟେଷ୍ଟ କରିଥିଲି। ବହୁତ ବଢ଼ିଆ ହେଇଛି। ଆଉ ଆଗକୁ ଖାଇବା, ଟିକେ ଖାଲି ମୁଁ ଟେଷ୍ଟ କରିଥିଲି। ଆଉ ଆଜି ହେଲା ବକୁଳ ଅମାବାସ୍ୟା। ବକୁଳ, ମୁଁ ଗକୁଳ କହୁଛି, ବଉଳ କହୁଛି, କ'ଣ କ'ଣ କହିହେଉଛି ତ ମୁଁ ଜାଣିନି। ତାପରେ ଦେଖି ପଚାରୁଛି, ଦେଖୁଛି, ପୁଣି କହିଲା ବେଳକୁ ଓଲଟା ଆସୁଛି। ତ ଆଜି ଏଇ ପୂଜା କ'ଣ କରନ୍ତି କି, ଏ ଅମାବାସ୍ୟାରେ ଲକ୍ଷ୍ମୀଙ୍କ ପାଖରେ ଭୋଗ ଲାଗେ ସକାଳୁ, ଯେମିତି କହୁଥିଲି ମାନେ ଆପଣଙ୍କୁ ଫାଷ୍ଟ ଭିଡ଼ିଓ ଷ୍ଟାର୍ଟିଂରେ। ଆମ ଗାଁରେ ଏଇଟା ଭଲ କି ହୁଏ। ଆମେ ଟାଉନରେ ରହୁଛେ ଆଉ ଲକ୍ଷ୍ମୀ ମାଆଙ୍କୁ ତ ସବୁ ମାନେ ମାସ ବର୍ଷ ସାରା ବସେନି, ଆମେ ଗୋଟେ ମାସ ବସାଇ। ତ ଗାଁରେ ସବୁଦିନ ବସିଥାଏ। ସେଥିପାଇଁ ସେଠି ଏଇ ଏଇ ଯେଉଁ ଅମାବାସ୍ୟାରେ ଆମ୍ବ ଡାଳ ଲାଗିକି ଏଇ ଗେଣ୍ଡୁଳି ପିଠା ହେବ। ଆମ ସିଆଡ଼େ କହନ୍ତି ଦୁଧ ଗେଣ୍ଡୁଳି, କିଏ କିଏ ଅଟକାଳି ବି କୁହନ୍ତି। ତ ଆମ ଦୁଧ ଗେଣ୍ଡୁଳି କୁହେ। ତ କ୍ଷୀରର ପକେଇକି ପକା ହେଇଥାଏ ନା ସେଇଟା। ତ ସେଇ ପିଠାଟା ହେବ ସକାଳୁ, ଠାକୁରଙ୍କ ପାଖରେ ଭୋଗ ଲାଗିବ, ଦେନ୍ ସମସ୍ତେ ଖାଆନ୍ତି। ଆଉ କ'ଣ କ'ଣ ହୁଏ ମୁଁ ଜାଣିନି। ଖାଲି ମୁଁ ଏତିକି ଶାଶୁଙ୍କ ପାଖରୁ ଶୁଣିଛି, ଏମିତି ହୁଏ। ତାପରେ କ'ଣ କ'ଣ ହୁଏ ବି ମୁଁ ଏତେ ଦେଖିନି। ଖାଲି ଏଗୁଡ଼ାକ ହୁଏ, ଆମେ ତ ଖାଏ। ଆଉ କେମିତି ପୂଜା ହୁଏ, କ'ଣ ଅଛି, ସେଟା ଆମେ ତ ସେତେବେଳେ ପାଠ ପଢ଼ୁଥିଲେ, କିଏ ଏତେ ଦେଖୁଛି? ତ ଆମର ତ ହେଲା ରୋଷେଇ। ଆପଣଙ୍କୁ କେମିତି ଲାଗିଲା ଚକୁଳି ପିଠା? ଆଉ ରାତିରେ ଆଜି ଆମ ରୁଟି କରିବାର ନାହିଁ, ମୁଢ଼ି ଖାଇବେ, ପିଠା ଖାଇବେ। ତ ଖାଇଲା ବେଳେ ଆପଣଙ୍କୁ ବତେଇବି। ତ ଚାଲନ୍ତୁ, ଆଉ ଆଗକୁ କ'ଣ କ'ଣ ହେଉଛି ଦେଖିବା। ତ ଏ ପୂଜାର ନିୟମ ଏମିତି, ଆମେ ମାନେ ଏଇଟା ଆମେ କରିପାରୁନେ, ସେଇ କଥା ଆପଣମାନଙ୍କୁ ବତେଇଦେଲି। ଆପଣମାନେ ହୁଏତ ନିଜେ ନିଜେ ଖାଉଛନ୍ତି, ଠାକୁରଙ୍କୁ ଲଗାଉନାହାନ୍ତି। ଏଥିପାଇଁ ଆମେ ଲଗାଉନାହୁଁ। ତ ଚାଲନ୍ତୁ। ବଢ଼ିଆ, ଫାର୍ଷ୍ଟ କ୍ଲାସ୍। ପିଠା ଖାଇଲା ପରେ କେମିତି ଲାଗିଲା? ମିଠା ଲାଗିଲା, ଫାର୍ଷ୍ଟ କ୍ଲାସ୍ ଲାଗିଲା। ମୋ ମା କଥା ମନେ ପଡ଼ିଗଲା ଆଜି ଆଉ। I ପଚିଆ, ଏକ ନମ୍ବର। ଏକ ନମ୍ବର। ତୁମକୁ କାହା କଥା ମନେ ପଡ଼ିଲା? ତୁମର ଏଇ ଏଇ ବେଳକ କଥା ମନେ ପଡ଼ିଲା, ରାକ୍ଷୀ କଥା ମନେ ପଡ଼ିଲା। ତ ସମସ୍ତେ ତ ପିଠା ଖାଇକି କ'ଣ କ'ଣ କହିଲେ ଜାଣିଛନ୍ତି, ଶାଶୁ ମା ବି କହିଲେ। ତ ମାମା ଏଠି ଖାଉଛି। ମାମା ମଣ୍ଡା ପିଠା ଖାଉଛି, କିନ୍ତୁ ଏଇ ପିଠାଟା ଖାଉନାହିଁ। ଦେଖନ୍ତୁ, ବାହାର କରିଦେଉଛି ମଣ୍ଡା ପିଠା। ଆଜି ସେ ଦେଢ଼ଟା ଖାଇଛି। ତ ଭାବିଲି ଦିନ ସାରା ତ ବ୍ଲଗ୍ ଏମିତି ଥିଲା, ତ ଆମେ ତ ରାତିରେ ଖାଇ ପିଇକି ଶୋଇବୁ। ତ ବ୍ଲଗ୍ଟି ଏଇଠି ଏଣ୍ଡ କରିବି। ଯଦି ଆପଣମାନଙ୍କୁ ମୋର ଭିଡ଼ିଓ ପସନ୍ଦ ଲାଗିଥାଏ, ତାର ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତ ରହୁଛି, ବାଏ, ଜୟ ଜୟ।